ବହୁଦିନର ଅନ୍ତରାଳ ପରେ ଆଜି ଆମେ ପୁନର୍ବାର ଷ୍ଟାର୍ଟ କରିବା ଆଉ ଏକ ନୂଆ ସିରିଜ୍, PE 7A action research. ଯେଉଁମାନେ ଓଡ଼ିଶାରେ ବି ଏଡ଼୍ କରୁଛନ୍ତି, ସେମାନଙ୍କର ଏଇଟି ସେକେଣ୍ଡ ଇୟରର 7A ପେପରର ପାଠ। ଏଣ୍ଟ୍ରାନ୍ସରେ ମଧ୍ୟ ଏଥିରୁ କ୍ୱଶ୍ଚେନ୍ ଆସେ, ତେଣୁ ଆପଣ ଏହାକୁ ଧ୍ୟାନ ଦେଇ ଶୁଣିବେ। ଆଜି ଆମେ ଇଣ୍ଟ୍ରୋଡକ୍ସନ୍ ପାର୍ଟଟି ଆଲୋଚନା କରିବା। ନେକ୍ସଟ ଆମେ ତାର ନିଡ୍, ସ୍କୋପ୍, ମିନିଂ, ଡେଫିନେସନ୍ ଇତ୍ୟାଦି ନେକ୍ସଟ ଭିଡ଼ିଓରେ ଆମେ ସେସବୁ ଦେଖିବା। ଆଚ୍ଛା, ତେବେ କାଳ ବିଳମ୍ବ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ଆକ୍ସନ୍ ରିସର୍ଚ୍ଚର introduction part. Action research is a kind of classroom research. Action research ଏମିତି ନୁହେଁ କି କେବଳ ଏଜୁକେସନ୍ ସହିତ ରିଲେଟେଡ୍। ପରେ ପରେ ଆମେ ଜାଣିବା ଯେ ଆକ୍ସନ୍ ରିସର୍ଚ୍ଚ ଯେଉଁ ଟର୍ମଟି, ସେଟା ଏଜୁକେସନରେ ପ୍ରଥମେ ଡିରାଇଭ୍ଡ ହେଇନଥିଲା। ଏହା ପୂର୍ବରୁ ବିଭିନ୍ନ ସୋସିଓଲୋଜିଷ୍ଟ ଏହାକୁ ଡିଫାଇନ୍ କରିସାରିଥିଲେ। କିନ୍ତୁ ଆମେ ଯେହେତୁ ଏଜୁକେସନ୍ ଫିଲ୍ଡରେ ଏହାକୁ ଦେଖୁଛୁ, ତେଣୁ ଏଜୁକେସନ୍ ଫିଲ୍ଡରେ ଏହାର ମହତ୍ଵ ଆମେ କ୍ଲାସରୁମ୍ରୁ ପ୍ରଥମେ ଷ୍ଟାର୍ଟ କରିବା। Action research is a kind of classroom research taken up by the class teacher or subject teachers. Class teacher ଏବଂ ସବଜେକ୍ଟ ଟିଚର ଦ୍ୱାରା ଗୋଟିଏ ପିଲାର କିମ୍ବା ପୁରା କ୍ଲାସର ପ୍ରୋବ୍ଲେମଟିକୁ ଜାଣି ତାର ସଲ୍ୟୁସନ୍ ସଡନ୍ ବାହାର କରିବାଟାକୁ ଆକ୍ସନ୍ ରିସର୍ଚ୍ଚ ବୋଲି ଆମେ କହିଥାଉ। ଗୋଟିଏ ୱାର୍ଡ ଆପଣ ନିଶ୍ଚିତ ମନେ ରଖିବେ, ଆକ୍ସନ୍ ରିସର୍ଚ୍ଚ ଆସିବ ମାନେ ସର୍ଟେଷ୍ଟ ପସିବୁଲ ଟାଇମ୍। ଏଣ୍ଟ୍ରାନ୍ସ ପାଇଁ ଏଇ ଟର୍ମଟି ବହୁତ ଇମ୍ପୋର୍ଟାଣ୍ଟ। ସର୍ଟେଷ୍ଟ ପସିବୁଲ ଟାଇମ୍ ଅର୍ଥାତ୍ ଗୋଟିଏ ପ୍ରୋବ୍ଲେମର ଯେତେ କମ ସମୟ ମଧ୍ୟରେ ଆମେ ତାର ସଲ୍ୟୁସନ୍ ବାହାର କରିପାରିବା, ସେଇଟା ହେଉଛି ଆକ୍ସନ୍ ରିସର୍ଚ୍ଚ। ନେକ୍ସଟ ଗୋଟେ ଏକ୍ସାମ୍ପଲ ଦିଆହେଇଛି। A student who performs very well in written exam fails to give oral answers, or a group of students constantly miss a particular subject period. ଆଚ୍ଛା, ଏକ୍ସାମ୍ପଲ କ'ଣ ଦିଆହେଲା? ଧରାଯାଉ ଗୋଟିଏ ପିଲା ଯେତେବେଳେ ସେ ରିଟିନ୍ ଏକ୍ସାମ ଦଉଛି, ସେଥିରେ ସେ ଭଲ ପରଫର୍ମ କରୁଛି। କିନ୍ତୁ ଯେତେବେଳେ ତାକୁ ପଚରା ହେଉଛି, ସେତେବେଳେ ସେ କିନ୍ତୁ ଆଉ କହିପାରୁନାହିଁ। କିମ୍ବା ଗୋଟିଏ ଗ୍ରୁପ ଅଫ ଷ୍ଟୁଡେଣ୍ଟ, ଯିଏକି ଗୋଟିଏ ପର୍ଟିକୁଲାର ସବଜେକ୍ଟର ପିରିୟଡକୁ ସବୁବେଳେ ମିସ୍ କରୁଛନ୍ତି। ବାକି ସବୁ କ୍ଲାସ୍ କରୁଛନ୍ତି, କିନ୍ତୁ ସେଇ ଗୋଟିଏ କ୍ଲାସ୍ କରୁନାହାନ୍ତି। ତେବେ ଆକ୍ସନ୍ ରିସର୍ଚ୍ଚ ବେସ୍ ହବ ତିନୋଟି କ୍ୱଶ୍ଚେନ୍ ଉପରେ, why, what and how. ପ୍ରଥମେ why. ଧରାଯାଉ ପିଲାଟି ଓରାଲ ଆନ୍ସର ଦେଇପାରୁନାହିଁ କିମ୍ବା group of student period miss କରୁଛନ୍ତି, ତ ପିଲାଟି କାହିଁକି ଓରାଲ ଆନ୍ସର ଦେଇପାରୁନାହିଁ? ଗ୍ରୁପ ଅଫ ଷ୍ଟୁଡେଣ୍ଟ କାହିଁକି ସେଇ ପର୍ଟିକୁଲାର ପିରିୟଡଟିକୁ କାହିଁକି ମିସ୍ କରୁଛନ୍ତି? ଦେନ୍ what. ଏଇଟା ତ ଆମେ ଜାଣିଲେ ପ୍ରୋବ୍ଲେମ, କିନ୍ତୁ ତା ପଛର କାରଣଟି କ'ଣ? ସିଏ ଓରାଲ ଆନ୍ସର ନ ଦେଇପାରିବା ପଛର କାରଣଟି କ'ଣ? ଏମିତି କଥା ହେଇପାରେ କି ଯେ ଯେହେତୁ ଲେଖିଲା ବେଳେ ସେ ଟିକେ ସମୟ ପାଉଛି, ତେଣୁ ଭାବି ଭାବି ସେ ଲେଖିପାରୁଛି, କିନ୍ତୁ ସଡନଲି ଓରାଲ ଆନ୍ସର ସେ ଦେଇପାରୁନାହିଁ। ଯଦି ଆମେ ସବଜେକ୍ଟ ପିରିୟଡ କଥା ଦେଖିବା, ହୁଏତ ସେଇ ପିରିୟଡରେ ପିଲାମାନଙ୍କୁ ପାଠଟି ପସନ୍ଦ ଆସୁନାହିଁ, ହୁଏତ ଟିଚର ସେଟାକୁ ଭଲସେ ପଢେଇ ପାରୁନାହାନ୍ତି କିମ୍ବା ଅଲଗା କୌଣସି କାରଣ ହୋଇପାରେ। ତେବେ ସେଇ ପ୍ରୋବ୍ଲେମ ପଛର ଏକ୍ଜାକ୍ଟ କାରଣଟି କ'ଣ, ତାହା ଜାଣିବା ନିହାତି ଦରକାର। ନେକ୍ସଟ ହେଉଛି ହାଉ। ହାଉ ଅର୍ଥାତ୍ ଆମେ ତାକୁ ସଲ୍ଭ କରିବା କେମିତି? ପ୍ରୋବ୍ଲେମ ଜାଣିଗଲେ, ପ୍ରୋବ୍ଲେମ ପଛର କଜ୍ ମଧ୍ୟ ଜାଣିଗଲେ, ଏବେ ଏହାକୁ ସଲ୍ଭ କରିବା କେମିତି? ଏ ଟୋଟାଲ ପ୍ରୋସେସକୁ ନେଇ ତିଆରି ହେଇଛି ଆକ୍ସନ୍ ରିସର୍ଚ୍ଚ। ତେବେ ଆକ୍ସନ୍ ରିସର୍ଚ୍ଚ କେବଳ କ୍ଲାସରୁମର ପ୍ରୋବ୍ଲେମ ସଲ୍ଭ କରିବା ପର୍ଯ୍ୟନ୍ତ ସୀମିତ ନୁହେଁ। ଏହାର କନସିକ୍ୱେନ୍ସେସ୍ କୋଉଠି ଦେଖିବାକୁ ମିଳେ? ଏଜୁକେସନାଲ ଡିସିସନ୍ସ। ଏଜୁକେସନାଲ ଡିସିସନ୍ସ ଅର୍ଥାତ୍ କ'ଣ? ଯେମିତି National Education Policy, State Educational Policy, Educational Framework, ଏଇସବୁ ଯେଉଁ ହଉଛି, ଏଇସବୁ କେତେ ଦୂର ଫଳପ୍ରଦ ହଉଛି? ଯଦି ଏଇଟା ସକ୍ସେସ୍ ମିଳୁନି, କାହିଁକି ଏଥିରେ ସକ୍ସେସ୍ ମିଳିଲାନି? ଆଉ କ'ଣ କ'ଣ ଚେଞ୍ଜେସ୍ କରାଯାଇପାରେ? ଏସବୁ ଆକ୍ସନ୍ ରିସର୍ଚ୍ଚ ମାଧ୍ୟମରେ ଜଣାଯାଏ। ସେଭଳି ଟିଚିଂ ଆଣ୍ଡ ଲିଡରସିପ୍ ଷ୍ଟ୍ରାଟେଜିଜ୍। ଏହାର ଅର୍ଥାତ୍ କ'ଣ? ବିଭିନ୍ନ ପ୍ରକାର ଟିଚିଂ ପାଇଁ ଆମେ ବିଭିନ୍ନ ପ୍ରକାର ନୂଆ ନୂଆ ଆପ୍ରୋଚ୍, ନୂଆ ନୂଆ ଆଇଡିଆ ୟୁଟିଲାଇଜ୍ କରିଥାଉ। ତେବେ ସେଇ ସବୁ କେତେ ଦୂର ଇଫେକ୍ଟିଭ? ଯଦି ଇଫେକ୍ଟିଭ ନହେଲା, ନେକ୍ସଟ ଷ୍ଟେପ୍ କ'ଣ? ଇଫେକ୍ଟିଭ କାହିଁକି ହେଲା ନାହିଁ? ଏସବୁକୁ ଆନାଲାଇଜ୍ କରିବା ଆକ୍ସନ୍ ରିସର୍ଚ୍ଚ ଦ୍ୱାରା ପସିବୁଲ ହୋଇଥାଏ। ସେଇଭଳି ଯେତିକି ଆମର ଏସ୍ଏମ୍ସି, ଏସ୍ଏମ୍ଡିସି, ଏଇମାନେ ଯେଉଁମାନେ ଅଛନ୍ତି, ଅର୍ଥାତ୍ ସ୍କୁଲ ମ୍ୟାନେଜମେଣ୍ଟ କମିଟି କିମ୍ବା ସ୍କୁଲ ଡେଭଲପମେଣ୍ଟ କମିଟି, ତାଙ୍କର ଯେଉଁ ଡିସିସନ୍ ଗୁଡ଼ିକ, ତାଙ୍କର ଯେଉଁ ଷ୍ଟ୍ରାଟେଜି ଗୁଡ଼ିକ ସ୍କୁଲ ଡେଭଲପମେଣ୍ଟ ପାଇଁ, ସେଗୁଡ଼ିକ କେତେ ଦୂର ଫଳପ୍ରଦ ହେଉଛି, ଯଦି ଫଳପ୍ରଦ ହେଉନାହିଁ କାହିଁକି ହେଉନାହିଁ, ପୁଣି ତାର ମାନେ ସଲ୍ୟୁସନ୍ କ'ଣ, ନେକ୍ସଟ ଆହୁରି ବହୁତ କିଛି ଏଇ ଆକ୍ସନ୍ ରିସର୍ଚ୍ଚ ମାଧ୍ୟମରେ ପସିବୁଲ ହୋଇଥାଏ, ଯେଉଁଟାକି ଆମ ଏଜୁକେସନ୍ ଫିଲ୍ଡ ପାଇଁ ନିତ୍ୟାନ୍ତ ଆବଶ୍ୟକ। ବର୍ତ୍ତମାନ ଆମେ ଦେଖିବା ଆକ୍ସନ୍ ରିସର୍ଚ୍ଚ ଟିଚର ମାନଙ୍କୁ କ'ଣ ପ୍ରୋଭାଇଡ କରିଥାଏ, ଟିଚର ମାନେ ଆକ୍ସନ୍ ରିସର୍ଚ୍ଚ ଦ୍ୱାରା କେମିତି ଫଳପ୍ରଦ ହୋଇଥାନ୍ତି। New opportunities to reflect on and assess their teaching. ତାଙ୍କର ଟିଚିଂ ମେଥଡୋଲୋଜି କେତେ ଦୂର ସକ୍ସେସଫୁଲ, ପିଲାମାନେ କେତେ ଦୂର ସେଗୁଡ଼ିକ ଡାଇଜେଷ୍ଟ କରିପାରୁଛନ୍ତି ବା ଏନାଲାଇଜ କରିପାରୁଛନ୍ତି। Next, to explore and test new ideas, methods, materials. Teacher ଗୋଟିଏ ପରେ ଗୋଟିଏ ବିଭିନ୍ନ ପ୍ରକାର ଏପ୍ରୋଚ୍, ବିଭିନ୍ନ ପ୍ରକାର ମେଥଡ ଆପଣେଇଥାଏ, ଯାହାଦ୍ୱାରା କି ପିଲା ବୁଝିପାରିବ। କିନ୍ତୁ ସତରେ କ'ଣ ପିଲାଟି ସେଇଟା ବୁଝିପାରୁଛି? ସତରେ କ'ଣ ସେଇ ମେଥଡଟି ସେତିକି ଇଫେକ୍ଟିଭ ହେଇପାରୁଛି? ଏସବୁ ମୋ ଜାଣିବା ପାଇଁ ଆକ୍ସନ୍ ରିସର୍ଚ୍ଚ ବ୍ୟବହାର କରାଯାଏ। To share feedback with fellow team members. Feedback ଅର୍ଥାତ୍ କ'ଣ? ସିଏ ଯେଉଁ ନୂଆ ଆପ୍ରୋଚ୍ କିମ୍ବା ନୂଆ ମେଥଡ ଗୋଟେ ଟିଚର ୟୁଟିଲାଇଜ କଲା, ସେଥିରୁ କିଛି ଫିଡବ୍ୟାକ୍ ନେବେ। ଅଲଗା ଟିମ୍ ମେମ୍ବର ତାଙ୍କୁ ଫିଡବ୍ୟାକ୍ ଦେବେ ଯେ ହଁ, ଆପଣଙ୍କର ଏଇ ମେଥଡଟି ଫଳପ୍ରଦ ହେଉଛି, କିଛି ମାତ୍ରାରେ ପିଲା ଏଟା ବୁଝୁଛନ୍ତି। ଏଇ ଯେଉଁ ଫିଡବ୍ୟାକ୍ ବା ଯେଉଁ କ୍ରିଟିସିଜିମ୍ ତାଙ୍କର, ସେଇଟା ମଧ୍ୟ ମିଳିବା ଆକ୍ସନ୍ ରିସର୍ଚ୍ଚ ଦ୍ୱାରା ପସିବୁଲ ହେଇଥାଏ। Next, to make decisions about which new approach to include in the team's curriculum, instruction and assessment plan. ଆମେ ଜାଣିଛୁ ଗୋଟିଏ ପିଲାର ହୋଲ୍, ଅର୍ଥାତ୍ କରିକୁଲାର, ନନ୍ କରିକୁଲାର ସବୁ କିଛି କରିକୁଲମ ମଧ୍ୟରେ ଥାଏ। ତେବେ କରିକୁଲମରେ କ'ଣ କ'ଣ ନୂଆ ନୂଆ ଚେଞ୍ଜେସ୍ ଆଣିପାରିବା, ଆସେସମେଣ୍ଟ ପ୍ଲାନ୍, ଏକ୍ଜାମଟା କେମିତି ହେଇପାରିବ, ପିଲାଙ୍କ ଆସେସମେଣ୍ଟ କେମିତି ଆହୁରି ଭଲ ହେଇପାରିବ, କେମିତି ଆହୁରି ସୁଦୃଢ଼ ହୋଇପାରିବ, କ'ଣ କ'ଣ ଇନଷ୍ଟ୍ରକ୍ସନ ସେଥିରେ ରହିବ, ଏ ସବୁକୁ ତର୍ଜମା କରିବା ପାଇଁ ଆକ୍ସନ୍ ରିସର୍ଚ୍ଚ ନିତ୍ୟାନ୍ତ ଆବଶ୍ୟକ। ବା ଆକ୍ସନ୍ ରିସର୍ଚ୍ଚ ହିଁ ଟିଚରକୁ ଆଇନା ଦେଖାଇଥାଏ ଯେ ଏହା ପରେ ନେକ୍ସଟ ଷ୍ଟେପ୍ କ'ଣ, କ'ଣ କ'ଣ ଚେଞ୍ଜେସ୍ ଆପଣ ଆଣିପାରିବେ ଏବଂ କିଭଳି ଆପଣ ନିଜର ପାଠ ପଢ଼ାର ପଦ୍ଧତିକୁ ଆହୁରି ସୁଦୃଢ଼ କରିପାରିବେ। ନେକ୍ସଟ, ଫାଷ୍ଟ ମୁଁ ତୁମକୁ କହିଥିଲି ଯେ ଏଇ ଯେଉଁ ଆକ୍ସନ୍ ରିସର୍ଚ୍ଚ ଟର୍ମଟି, ଏଟା ଏଜୁକେସନ ସହିତ ରିଲେଟ ବହୁତ ପରେ ହେଲା। ପ୍ରଥମେ ଜନ୍ ଡ୍ୟୁଇ 1920, କର୍ଟ ଲିୱେନ୍, କର୍ଟ ଲିୱେନ୍ କଥା ଆମେ ପଢିଛୁ ଫିଲ୍ଡ ଥିଓରିରେ, 1940, ଏସବୁ ବେଳୁ ସେମାନେ ଏ ଆକ୍ସନ୍ ରିସର୍ଚ୍ଚ ଟର୍ମକୁ ଡିରାଇଭ୍ କରିସାରିଥିଲେ। କିନ୍ତୁ 1949 ମସିହାରେ ଷ୍ଟିଫେନ୍ ଏମ୍ କୋରେ ଏଜୁକେସନାଲ ଫିଲ୍ଡରେ ଆକ୍ସନ୍ ରିସର୍ଚ୍ଚର ମହତ୍ଵ ଦେଖାଇଲେ। ବା ଯଦି କ୍ୱେଶ୍ଚେନ୍ ପଡେ, "Who identified the term action research in the field of education?" ତେବେ ଆମର ଆନ୍ସର ହବ କ'ଣ? ଷ୍ଟିଫେନ୍ ଏମ୍ କୋରେ। ଏବେ ଆସିବା ଗୋଟେ ଇମ୍ପୋର୍ଟାଣ୍ଟ କଥା ଯେ ଆକ୍ସନ୍ ରିସର୍ଚ୍ଚ ଟର୍ମଟି ଦୁଇଟି ଟର୍ମକୁ ନେଇ ଗଠିତ। ଗୋଟିଏ ଆକ୍ସନ୍, ଆଉ ଗୋଟେ ହଉଛି ରିସର୍ଚ୍ଚ। ଆକ୍ସନ୍ ଅର୍ଥାତ୍ କ'ଣ? ଡୁଇଂ ସମଥିଙ୍ଗ ବା କିଛି ଗୋଟେ କାର୍ଯ୍ୟ କରିବା। ରିସର୍ଚ୍ଚ ଅର୍ଥାତ୍ ତାକୁ ଏନାଲାଇଜ କରିବା। ଯଦି ଦୁଇଟି ଆମେ କମ୍ବାଇନ୍ କରି ଦେଖିବା, ଯଦି ଆମେ ଗୋଟିଏ ଜିନିଷକୁ ଏନାଲାଇଜ କରି ତା ପାଇଁ କିଛି କାର୍ଯ୍ୟ କରୁଛେ, ସେଇଟା ହେଉଛି ଆକ୍ସନ୍ ରିସର୍ଚ୍ଚ। ପରୋକ୍ଷରେ ଆମେ କହିପାରିବା ଯେ ଆକ୍ସନ୍ ରିସର୍ଚ୍ଚ ହେଉଛି learning by doing. Learning by doing ତ ଆମେ ଡୁଇ ଜନ୍ ଡ୍ୟୁଇଙ୍କ କଥାରେ ପଢିଥିଲେ। ତେବେ ଏଠି ଲର୍ଣ୍ଣିଂ ବାଇ ଡୁଇଂ କେମିତି ହେଲା? ଦେଖନ୍ତୁ, ଆପଣ ଯେତେବେଳେ ଗୋଟିଏ ପ୍ରୋବ୍ଲେମକୁ ବୁଝୁଛନ୍ତି, ଆପଣ ପ୍ରୋବ୍ଲେମକୁ ଲର୍ନ କରୁଛନ୍ତି, ପ୍ରୋବ୍ଲେମରୁ ଆପଣ ଶିଖୁଛନ୍ତି, କ'ଣ ହେଲା, କାହିଁକି ହେଲା, ତା ବିଷୟରେ ଜାଣୁଛନ୍ତି, ତାପରେ ତା ପାଇଁ ଆପଣ କିଛି ଡିସିସନ ନେଉଛନ୍ତି। ତେଣୁ ପ୍ରଥମେ ଆପଣ ଲର୍ନ କରୁଛନ୍ତି, ତାରି ବେସିସରେ ଆପଣ କିଛି ଡିସିସନ ନେଉଛନ୍ତି। ଏହା ଥିଲା ହୋଲ୍ ଟୋଟାଲ ଉପରେ ଆକ୍ସନ୍ ରିସର୍ଚ୍ଚ। ଆକ୍ସନ୍ ରିସର୍ଚ୍ଚ ସମ୍ବନ୍ଧୀୟ ଆପଣଙ୍କର ଯାହା ବି କ୍ୱେଶ୍ଚନ ପଡୁ, ଇଣ୍ଟ୍ରୋଡକ୍ସନରେ ଆପଣଙ୍କୁ ଏତିକି କଥା ରଖିବା ପାଇଁ ପଡ଼ିବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।